ଓಂ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ଆଗାମୀ 18 ଦିନର ସ୍ଥିତି ବିଷୟରେ କି ଆଗାମୀ ଏ 18 ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ତା ସହିତ କେଉଁ ସବୁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 18 ଦିନର ସ୍ଥିତି। ଯଦି ସବୁଠାରୁ ପ୍ରଥମେ କହିବା କି 18 ଦିନରେ କ'ଣ ଆପଣଙ୍କ ପାଇଁ ସତରେ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ବିଶେଷ ଭାବରେ କହିବା, ଆପଣ ସମସ୍ତେ ବହୁତ ହି ଅଧିକ ସନ୍ତୁଳିତ ପ୍ରବୃତ୍ତିର ହୋଇକି ଆପଣ ଆପଣଙ୍କର ସାମାଜିକ ସମ୍ବନ୍ଧକୁ ଏ ଦିନରେ ଆହୁରି ଅଧିକ ମଜବୁତ କରିନେବେ। ଧାର୍ମିକ କାର୍ଯ୍ୟରେ ଏ ଦିନର ଆପଣଙ୍କର ଅଧିକ ଟାଇମ୍ ସ୍ପେଣ୍ଡ ହେବ। ଘରେ କାହାର ବିବାହ ସମ୍ବନ୍ଧିତ କୌଣସି ଯୋଜନା ଏସବୁ ଦିନରେ ବନିପାରେ। ଅଟକିଥିବା କୌଣସି ବଡ଼ ପେମେଣ୍ଟ ମିଳିବା ଦ୍ୱାରା ଆର୍ଥିକ ସମସ୍ୟା କାଫି ଟାଇମ୍ ପର୍ଯ୍ୟନ୍ତ ସୁଲଝିଯିବ ତଥା ଟେନସନ୍ ମଧ୍ୟ ଆପଣଙ୍କର ଦୂର ହେବ। ଘରର ବୃଦ୍ଧ ଲୋକଙ୍କର ଆଶୀର୍ବାଦ ଆଉ ସହଯୋଗ ଆପଣଙ୍କ ପ୍ରୋବ୍ଲେମରେ ସାୟଦ ସିଦ୍ଧ ହେବ। ଆପଣଙ୍କ ବ୍ୟକ୍ତିତ୍ୱ ତଥା ଆତ୍ମବିଶ୍ୱାସର ସମକ୍ଷରେ ଆପଣଙ୍କ ବିରୋଧୀମାନେ ପରାସ୍ତ ହେବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ସମାଜରେ ଆପଣ ସମ୍ମାନିତ ଅନୁଭବ ମଧ୍ୟ କରିବେ। ଏ କାରଣରୁ ଆପଣ ଆପଣଙ୍କର ନିଜର କାର୍ଯ୍ୟକୁ ବହୁତ ହି ଭଲ ଭାବରେ କରିବାରେ ସାମର୍ଥ୍ୟ ନଜର ଆସିବେ। ତା ସହିତ ସନ୍ତାନମାନଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ବଡ଼ ଉପଲବ୍ଧି ମିଳିବା କାରଣରୁ ଘରେ ଖୁସିର ମାହୋଲ ରହିବ। ଅତି ସମ୍ପର୍କୀୟଙ୍କ ସହିତ ଗେଟ୍ ଟୁଗେଦର ପ୍ଲାନିଂ ମଧ୍ୟ ଆପଣଙ୍କର ବନିପାରେ ଏବଂ ଖର୍ଚ୍ଚର ଅଧିକତା ମଧ୍ୟ ଆପଣଙ୍କୁ ଦେଖାଦେବ। ଯଦି କୌଣସି କୋର୍ଟ କେସ୍ ଚାଲୁଛି, ତ ତା ଉପରେ ବିଚାର ବିମର୍ଶ ମଧ୍ୟ ଏ ଆଗାମୀ 18 ଦିନରେ ହେବ, ଯାହାର ଫଇସଲାର ଫଳ ଆପଣଙ୍କ ପକ୍ଷରେ ଯିବ। ତା ସହିତ ବଡ଼ଙ୍କର ସପୋର୍ଟ ଆପଣଙ୍କ କାର୍ଯ୍ୟକୁ ଆହୁରି ସୁଗମ କରିଦେବ। ପୂର୍ବ କିଛି ସମୟରୁ ଥକାପଣ ଦିନଚର୍ଯ୍ୟାରେ ଆପଣଙ୍କୁ ଛୁଟକାରା ମିଳିବ। ତା ସହିତ ସମୟ ଅତି ସମ୍ପର୍କୀୟ ମିତ୍ରଙ୍କ ସହିତ ମନୋରଞ୍ଜନ ସମ୍ବନ୍ଧିତ ଆମୋଦ ପ୍ରମୋଦରେ ଆପଣଙ୍କର ବ୍ୟତୀତ ହେବ। ପିଲାଙ୍କ ଖୁସି ଖବର ସମ୍ବନ୍ଧିତ କୌଣସି ଖୁସି ଖବର ଆପଣଙ୍କୁ ମିଳି ମଧ୍ୟ ପାରେ, ଯାହାଦ୍ୱାରା ଘର ପରିବାରରେ କାଫି ଖୁସିର ମାହୋଲ ରହିବ। ତା ସହିତ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା, ତ ଏ ଦିନରେ କୌଣସି ପ୍ରକାରର ଯାତ୍ରାରେ ନୁକସାନ ହେବାର ସମ୍ଭାବନା ମଧ୍ୟ ଲାଗୁଛି। ସେଥିପାଇଁ ଯାତ୍ରାକୁ ଆପଣ ସ୍ଥଗିତ ରଖନ୍ତୁ। ଆର୍ଥିକ ସମସ୍ୟାକୁ ନେଇକି ଘରେ କୌଣସି ଚିନ୍ତା ମଧ୍ୟ ଆପଣଙ୍କର ଆସିପାରେ। ଏ ଦିନରେ ଯଦି କହିବା, ବେକାର କାର୍ଯ୍ୟରେ ଆପଣ ଆପଣଙ୍କ ସମୟକୁ ବ୍ୟର୍ଥରେ ବ୍ୟତୀତ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଅଧାରେ ଅଟକି ମଧ୍ୟ ଯିବ। ବିଦ୍ୟାର୍ଥୀ ବର୍ଗକୁ ନିଜର ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି। ଆୟର ସାଧନରେ ଆପଣଙ୍କ ପାଇଁ ସ୍ଥିତି ସାମାନ୍ୟ ରହିବ। ସେଥିପାଇଁ ନିଜର ଖର୍ଚ୍ଚ ଉପରେ ଅଙ୍କୁଶ ଲଗେଇକି ରଖିବାର ଅତି ଆବଶ୍ୟକତା ରହିଛି। ପଇସା ମାମଲାରେ ଆପଣ ସାବଧାନ ରୁହନ୍ତୁ। ଏ ସମୟରେ ଆପଣ ନିଜର ଦୃଷ୍ଟିକୋଣ ସକାରାତ୍ମକ ବନେଇକି ରଖିବା ହିଁ ଉଚିତ ସାବ୍ୟସ୍ତ ହେବ। ତା ସହିତ ପଡ଼ୋଶୀଙ୍କ ସହିତ କୌଣସି କଥାକୁ ନେଇ କୌଣସି ପ୍ରକାରର ମତଭେଦ ମଧ୍ୟ ଆପଣଙ୍କର ଉତ୍ପନ୍ନ ହୋଇପାରେ। ପୋଲିସ ଥାନା ଯିବାର ସିଚୁଏସନ୍ ମଧ୍ୟ ଆସିପାରେ। ସେଥିପାଇଁ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବାର ଅତି ଜରୁରୀ ରହିଛି। କୌଣସି ବି ନିର୍ଣ୍ଣୟ ଦିଲ ଅପେକ୍ଷା ଆପଣ ଦିମାଗରୁ ନିଅନ୍ତୁ। ଭାବୁକତାରେ ଆସିକି ଆପଣ ଆପଣଙ୍କର ନୁକସାନ କରିପାରନ୍ତି। ପିଲାଙ୍କର ଗତିବିଧି ଉପରେ କଡ଼ା ନଜର ରଖନ୍ତୁ। ତାଙ୍କ ଦ୍ୱାରା କୌଣସି ପ୍ରକାର ନୁକସାନ ହୋଇପାରେ। କୌଣସି ବଡ଼ ଫଇସଲା ନେବା ଦ୍ୱାରା କୌଣସି ଅନୁଭବୀ ବ୍ୟକ୍ତିଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ। ଜମି ବାଡ଼ି ସମ୍ବନ୍ଧିତ କାଗଜ କାରବାରକୁ ଆପଣ ବହୁତ ଅଧିକ ଧ୍ୟାନର ସହ କରନ୍ତୁ। କୌଣସି ପ୍ରକାରର ଧୋକା ଧଡ଼ି ଆପଣଙ୍କ ସହ ହୋଇପାରେ, ତେଣୁ ଟିକେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଘରର କୌଣସି ମାମଲାକୁ ସୁଲଝେଇବା ପାଇଁ ଜୀବନ ସାଥୀଙ୍କର ଏ ଦିନରେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପ୍ରେମ ସମ୍ବନ୍ଧରେ ଭୁଲ ବୁଝାମଣା କାରଣରୁ କିଛି ଦୂରତା ମଧ୍ୟ ଆସିଯିବ। କିଛି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ପ୍ରତି ଏ ଦିନରେ ଆକର୍ଷଣ ବନିବାରୁ ପର୍ସନାଲ ଲାଇଫରେ ମଧ୍ୟ ଆପଣଙ୍କର ବିଶେଷ ଭାବରେ ପ୍ରୋବ୍ଲେମ ଆସିବ। ସେଥିପାଇଁ ନିଜର ଭାବନାକୁ ସଂଯମିତ କରିକି ରଖନ୍ତୁ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ବନ୍ଧ ରଖିବ। କୌଣସି ପିଲାଙ୍କର ନକାରାତ୍ମକ କଥାକୁ ନେଇ ଚିନ୍ତା ହୋଇପାରେ। ପତି ପତ୍ନୀଙ୍କ ଭିତରେ ଭାବନାତ୍ମକ ସମ୍ବନ୍ଧ ଭଲ ରହିବ, କିନ୍ତୁ ଘରେ ଅଧିକ ହସ୍ତକ୍ଷେପ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ନିଜର ବ୍ୟସ୍ତତା ଦିନଚର୍ଯ୍ୟାରୁ ଘର ପାଇଁ ଆପଣ ଟାଇମ୍ ଅବଶ୍ୟ ବାହାର କରନ୍ତୁ। ଘରର ଲୋକ ଆପଣଙ୍କ ଭାବନାର କାଫି କଦର ମଧ୍ୟ କରିବେ। ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବାକୁ ଯାଉଛି, ଆଉ ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠେଇବାର ରହିଛି। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ ଆଉ କ୍ୟାରିୟର କିପରି ରହିବ। ଆର୍ଥିକ ଗତିବିଧିରେ ଅଧିକ ସୁଧାର ହେବାର ସ୍ଥିତି ଦେଖାଯାଉ ନାହିଁ, କିନ୍ତୁ ଭବିଷ୍ୟତ ସମ୍ବନ୍ଧିତ ଯୋଜନା ପାଇଁ ଏବେଠାରୁ ହିଁ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଚାକିରି ପେଶା ବ୍ୟକ୍ତିଙ୍କ ପାଇଁ ପ୍ରମୋସନର ମଧ୍ୟ ବିଶେଷ ଭାବରେ ଯୋଗ ବନୁଛି। ତା ସହିତ କାର୍ଯ୍ୟକ୍ଷେତ୍ରରେ ମନ ଆପଣଙ୍କର କିଛି ବିଚଳିତ ହେବା କାରଣରୁ ଧ୍ୟାନ ଲାଗିପାରିବନି, ତଥା ନିର୍ଣ୍ଣୟ ନେବାରେ ମଧ୍ୟ କିଛି ଅସହଯୋଗ ଆପଣ ଅନୁଭବ କରିବେ। ସେଥିପାଇଁ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଘରର ବରିଷ୍ଠ ଲୋକଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ବ୍ୟବସାୟିକ ଗତିବିଧି ପୂର୍ବବତ ରହିବ, କିନ୍ତୁ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଆପଣ କିଛି ଫାଇଦାମାନ ଅର୍ଡର ମଧ୍ୟ ମିଳିପାରେ। ସେଥିପାଇଁ ପାର୍ଟି ସହିତ ଆପଣ ସମ୍ପର୍କରେ ହିଁ ରୁହନ୍ତୁ। ସରକାରୀ ସେବାୟତ ବ୍ୟକ୍ତିଙ୍କୁ ବିଶେଷ ଭାବରେ କାର୍ଯ୍ୟର ଅଧିକତା ରହିବ। ଏ ଦିନରେ କାର୍ଯ୍ୟକ୍ଷେତ୍ରର ଗତିବିଧି ଭଲ ରହିବ। ଆପଣଙ୍କର ଭଲ ଛବି କାରଣରୁ ମାର୍କେଟରେ ଆପଣଙ୍କୁ ବହୁତ ହି ଭଲ ଅର୍ଡର ମିଳିବାର ସମ୍ଭାବନା ରହିଛି। ସେଥିପାଇଁ ନିଜର ପୁରା ଧ୍ୟାନ ନିଜର କାର୍ଯ୍ୟ ଉପରେ କେନ୍ଦ୍ରିତ ରଖନ୍ତୁ। ଚାକିରି ପେଶା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ଦିନ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ତା ସହିତ କୌଣସି ବି ପ୍ରକାରର ନିର୍ଣ୍ଣୟ ଆପଣ ଦିଲ ଅପେକ୍ଷା ଦିମାଗରୁ ନିଅନ୍ତୁ। ଭାବୁକତାରେ ଆସିକି ଆପଣ ଆପଣଙ୍କର ନୁକସାନ ମଧ୍ୟ କରିପାରନ୍ତି। ପିଲାଙ୍କର ଗତିବିଧିରେ କଡ଼ା ନଜର ରଖନ୍ତୁ, ତାଙ୍କ ଦ୍ୱାରା କୌଣସି ପ୍ରକାରର ନୁକସାନ ମଧ୍ୟ ଆପଣଙ୍କୁ ହୋଇପାରେ। ନିଜର ବ୍ୟବସାୟ ସମ୍ବନ୍ଧିତ କୌଣସି ବି ପ୍ରକାରର ପ୍ଲାନ୍କୁ ଆପଣ ଅନ୍ୟ ଆଗରେ ଆଦୌ ବି ସେୟାର କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ କାମର ଅଧିକ ଫାଇଦା ହେବ ନାହିଁ, ଆଉ ଲୋକ ତାର ଫାଇଦା ମଧ୍ୟ ଉଠେଇବେ। ଚାକିରି ପେଶା ବ୍ୟକ୍ତି ମଧ୍ୟ ନିଜର ଫାଇଲ୍ ଆଉ ଡକ୍ୟୁମେଣ୍ଟସ୍ ବହୁତ ଅଧିକ ସମ୍ଭାଳିକି ରଖନ୍ତୁ, ଅନ୍ୟଥା ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆପଣ ନିଜେ ନିଜ ଭିତରେ ଆତ୍ମବଳର କମି ମଧ୍ୟ ବିଶେଷ ରୂପରେ ଅନୁଭବ କରିବେ। ଏ ପାଇଁ ଶାରୀରିକ କାର୍ଯ୍ୟ କ୍ଷମତାରେ ମଧ୍ୟ ଆପଣଙ୍କର କମି ଆସିବ। ସେଥିପାଇଁ ଆପଣ ନିଜେ ନିଜକୁ ବହୁତ ହି ଅସ୍ୱସ୍ଥକର ଅନୁଭବ କରିବେ। ତା ସହିତ ଆପଣ ଆପଣଙ୍କର ଦିନଚର୍ଯ୍ୟାକୁ ବହୁତ ହି ସଂଯମିତ ରଖନ୍ତୁ। ସେଥିପାଇଁ ଆପଣ ଡେଲି ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଏ ଦିନରେ ଆପଣ ବିଶେଷ ଭାବରେ ସ୍ନାନ ଆଦି କରିସାରିବା ପରେ ଚିନି, ଗୁଡ଼ ଏବଂ ଚାଉଳ, ତା ସହିତ ପିଠା, ଏସବୁକୁ ଆପଣ ବିଶେଷ ଭାବରେ ନିଅନ୍ତୁ ଏବଂ କୌଣସି ଏକ ପୋଖରୀରେ ଭସେଇ ଦିଅନ୍ତୁ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ଦେଖିବେ ଆଗାମୀ 18 ଦିନ ଆପଣଙ୍କ ପାଇଁ ଶୁଭ ଆଉ ମଙ୍ଗଳଦାୟକ ସାବ୍ୟସ୍ତ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।